କରୋନା ସମୟରେ ଗୁରୁଦ୍ୱାରରେ ଲାଗିଛି ଲଙ୍ଗର, ଖାଦ୍ୟ ନୁହେଁ ବରଂ ରୋଗୀଙ୍କ ପାଇଁ ବଣ୍ଟା ଯାଉଛି ଅକ୍ସିଜେନ୍। ଗାଜିଆବାଦର ଏକ ଗୁରୁଦ୍ୱାର ଆରମ୍ଭ କରିଛି ଏମିତି ଅନନ୍ୟ ମାନବ ସେବା। ଆପଣମାନେ ଗୁରୁଦ୍ୱାରରେ ସାମୂହିକ ମୁକ୍ତ ଭୋଜନ ବ୍ୟବସ୍ଥା ବା ଲଙ୍ଗର ବିଷୟରେ ଜାଣିଛନ୍ତି ନିଶ୍ଚୟ। ହୁଏତ କେବେ ଲଙ୍ଗରରେ ବସି ଅନ୍ୟମାନଙ୍କ ସହ ଭୋଜନ କରିବାର ସୁଯୋଗ ପାଇଥିବେ, ତେବେ ଶୁଣିନଥିବେ ସେହି ଲଙ୍ଗରରେ ଏବେ ରୋଗୀଙ୍କୁ ଯୋଗାଇ ଦିଆଯାଉଛି ଅକ୍ସିଜେନ୍ ସିଲିଣ୍ଡର। କରୋନା ସମୟରେ ଲୋକଙ୍କ ଜୀବନ ବଞ୍ଚିବାକୁ ଏପରି ଅନନ୍ୟ ସେବା ଆରମ୍ଭ କରିଛି ଦିଲ୍ଲୀ ଏନ୍ସିଆର୍ ଅନ୍ତର୍ଗତ ଗାଜିଆବାଦର ଏକ ଗୁରୁଦ୍ୱାର। କରୋନା ଭୂତାଣୁ ସଂକ୍ରମଣ ବଢ଼ିଥିବାରୁ ଏବେ ଦେଶରେ ବିଭିନ୍ନ ଭାଗରେ ଦେଖାଦେଇଛି ଅକ୍ସିଜେନ୍ ସଙ୍କଟ। ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଅନେକ ବେସରକାରୀ ସଂସ୍ଥା ମଧ୍ୟ ନିଜର ବଦାନ୍ୟତା ଦେଖାଇଛନ୍ତି। ଖାଦ୍ୟପାନୀୟ ସହିତ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ବାଣ୍ଟୁଛନ୍ତି ଦେଶର ଅନେକ ସ୍ୱେଚ୍ଛାସେବୀ ସଂସ୍ଥା। ଦିଲ୍ଲୀରେ ଦେଖାଦେଇଥିବା ଅକ୍ସିଜେନ୍ ସଙ୍କଟକୁ ଦୂର କରିବା ପାଇଁ ଏବେ ଆଉ ପଦେ ଆଗେଇ ଆସିଛି ଗାଜିଆବାଦର ଇନ୍ଦିରାପୁରମ୍‌ରେ ଥିବା ଏକ ଗୁରୁଦ୍ୱାର। ଆରମ୍ଭ କରିଛି ଅକ୍ସିଜେନ୍ ଲଙ୍ଗର। ଯେଉଁମାନେ କୋଭିଡ୍ ସଂକ୍ରମିତକୁ ଅକ୍ସିଜେନ୍ ଆବଶ୍ୟକ ହେଉଛି ସେମାନଙ୍କ ସମ୍ପର୍କୀୟମାନେ ଅକ୍ସିଜେନ୍ ପାଇଁ ଘୁରି ବୁଲୁଛନ୍ତି ହସ୍ପିଟାଲରୁ ହସ୍ପିଟାଲ ଏବଂ ବିଭିନ୍ନ ଅକ୍ସିଜେନ୍ ପ୍ଲାଣ୍ଟ। ଏପରି ସ୍ଥଳେ ସେମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ଗାଜିଆବାଦର ଏହି ଗୁରୁଦ୍ୱାର। ରୋଗୀଙ୍କ ସହାୟତା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି ଗୁରୁଦ୍ୱାର ତରଫରୁ। 9097-041-313 ନମ୍ବରକୁ ଫୋନ୍ କଲେ ତୁରନ୍ତ ରୋଗୀଙ୍କ ପାଖରେ ପହଞ୍ଚାଇ ଦିଆଯାଉଛି ଅକ୍ସିଜେନ୍। ଯେଉଁ ରୋଗୀ ଗୁରୁଦ୍ୱାରରେ ଅକ୍ସିଜେନ୍ ପାଇଁ ପହଞ୍ଚୁଛନ୍ତି ସେମାନଙ୍କୁ ମଧ୍ୟ ତୁରନ୍ତ ତାହା ଯୋଗାଇ ଦିଆଯାଉଛି ଯେପର୍ଯ୍ୟନ୍ତ ସେମାନେ କୌଣସି ହସ୍ପିଟାଲରେ ଆଡମିସନ୍ ନ ହୋଇଛନ୍ତି। ତେବେ ବଢ଼ୁଥିବା ଆବଶ୍ୟକତାକୁ ଚାହିଁ ପ୍ରଶାସନ ଅଧିକ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇବାକୁ ଅନୁରୋଧ କରିଛନ୍ତି ଗୁରୁଦ୍ୱାର କର୍ତ୍ତୃପକ୍ଷ। ଆଶା ଜୀ, ହମାରେ ଜିତନେ ଭି ସିଲିଣ୍ଡର ହେ ନା ଦିଲ୍ଲୀ ସେ ଔର ଅଲଗ ଅଲଗ ଜଗା ସେ ଆ ରହେ ହେ ଗାଜିଆବାଦ ସେ ତ ହମେ ଏକ ଭି ସିଲିଣ୍ଡର ନହିଁ ମିଲା, ଏକ ଭି ସିଲିଣ୍ଡର। ହମ ପ୍ଲିଜ ପ୍ରଶାସନ ସେ ରିକ୍ୱେଷ୍ଟ କରତେ ହେ କି ହମାରେ କୋ ଗାଜିଆବାଦ ସେ ସିଲିଣ୍ଡର ଦିଲୱାଏ ଯାଏ, 20-25 ସିଲିଣ୍ଡର ଦିଲୱାଏ ଯାଏ, କମ ସେ କମ ହମ ଲୋଗୋଁ କି ଜାନ ବଚା ସକେ। ହମେ ଗାଜିଆବାଦ ସେ ବିଲକୁଲ ମଦଦ ନହିଁ ମିଲ ରହି ହେ। ହମ ବାର ବାର ପ୍ରଶାସନ ସେ ରିକ୍ୱେଷ୍ଟ କର ରହେ ହେ। ହମ ବାର ବାର ଦିଲ୍ଲୀ ଯାତେ ହେ, ହମାରି ଗାଡ଼ି ଅଲଗ ଅଲଗ ଜଗା ଷ୍ଟେସନ ପେ ଯାତି ହେ, ଲେନେ କେ ଲିଏ ହମାରା ଟାଇମ ଖରାପ ହୋ ରହା ହେ। ଇତନେ ମେ ପେସେଣ୍ଟ ହୋ ଗଇ ଜାନ କେ ସାଥ ନାନା କରତେ ହୁଏ ଭି ଖିଲୱାଡ଼ ହୋ ରହା ହେ। ये प्रशासन समझे कि क्या करना है इनके साथ। हमें गाजियाबाद से मुआयना करा दे, हम तब इनकी जान आसानी से बचा सके, हम इनको ऑक्सीजन दे सके। एक खबर लोगों के पाखरे पहुंचा परे अनेक संख्या रे संक्रमित रोगी एवं सेमानन का परिवार बे इंदिरापुरम रो एई गुरुद्वार को आसीबारे लागिछन्ती। गुरुद्वार रो एई अनन्य मानववादी सेवा रे उपकृत होउछन्ती अनेक संक्रमित गुरुद्वार रोगी। ब्यूरो रिपोर्ट, अर्गस न्यूज। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।